ଏବେ ଆସୁଛି ଜଷ୍ଟ କମିଂ ଜଷ୍ଟ କମିଂ। ସମୟ ଶେଷ ହେଲା ଟାଇମ୍ସ ଅପ୍ ଟାଇମ୍ସ ଅପ୍। ସେ ମୋ ବୟସର ଏହାକୁ ଆମେ ଇଂଲିଶରେ କହିବା ହି ଇଜ୍ ମାଇ ଏଜ୍ ହି ଇଜ୍ ମାଇ ଏଜ୍। ତଳକୁ ଆସ କମ୍ ଡାଉନ୍ କମ୍ ଡାଉନ୍। ମୁଁ ପାରିବି କିମ୍ବା କରିପାରିବି ଆଇ କ୍ୟାନ୍ ଡୁ ଆଇ କ୍ୟାନ୍ ଡୁ। ପୁଣି ଥରେ ଚେଷ୍ଟା କର ଏହାକୁ ଆମେ ଇଂଲିଶରେ କହିବା ଟ୍ରାଏ ଏଗେନ୍ ଟ୍ରାଏ ଏଗେନ୍। ଚୁପ୍ ରୁହ ଏହାକୁ ଆମେ ଇଂଲିଶରେ କହିବା କିପ୍ କ୍ୱାଏଟ୍ କିପ୍ କ୍ୱାଏଟ୍। କେତେ ମୂର୍ଖ କିମ୍ବା କେଡ଼େ ମୂର୍ଖ ହାଉ ଷ୍ଟୁପିଡ୍ ହାଉ ଷ୍ଟୁପିଡ୍। କେତେ ବୋକା ଏହାକୁ ଆମେ ଇଂଲିଶରେ କହିବା ହାଉ ଫୁଲିସ୍ ହାଉ ଫୁଲିସ୍। ଏହା ଚମତ୍କାର ଅଟେ ଇଟ୍ସ ଫାଣ୍ଟାଷ୍ଟିକ୍ ଇଟ୍ସ ଫାଣ୍ଟାଷ୍ଟିକ୍। ମୋର ସୌଭାଗ୍ୟ ଏହାକୁ ଆମେ ଇଂଲିଶରେ କହିବା ମାଇ ପ୍ଲେଜର୍ ମାଇ ପ୍ଲେଜର୍। ଭଗବାନ ତୁମର ମଙ୍ଗଳ କରନ୍ତୁ ଏହାକୁ ଆମେ ଇଂଲିଶରେ କହିବା ଗଡ୍ ବ୍ଲେସ୍ ୟୁ ଗଡ୍ ବ୍ଲେସ୍ ୟୁ। ତୁମେ ବହୁତ ଭଲ ଏହାକୁ ଆମେ ଇଂଲିଶରେ କହିବା ୟୁ ଆର୍ ଭେରି ଗୁଡ୍ ୟୁ ଆର୍ ଭେରି ଗୁଡ୍। ତୁମେ କ'ଣ କରୁଛ ଏହାକୁ ଆମେ ଇଂଲିଶରେ କହିବା ହ୍ୱାଟ୍ ଆର୍ ୟୁ ଡୁଇଂ ହ୍ୱାଟ୍ ଆର୍ ୟୁ ଡୁଇଂ। ମୁଁ ଟିଭି ଦେଖୁଛି ଆଇ ଏମ୍ ୱାଚିଂ ଟେଲିଭିଜନ୍ ଆଇ ଏମ୍ ୱାଚିଂ ଟେଲିଭିଜନ୍। ମୁଁ ଟିଭି ଦେଖୁଥିଲି ଆଇ ୱାଜ୍ ୱାଚିଂ ଟେଲିଭିଜନ୍ ଆଇ ୱାଜ୍ ୱାଚିଂ ଟେଲିଭିଜନ୍। ମୁଁ ତୁମକୁ ଫୋନ୍ କରିବି କି ଏହାକୁ ଆମେ ଇଂଲିଶରେ କହିବା କ୍ୟାନ୍ ଆଇ କଲ୍ ୟୁ କ୍ୟାନ୍ ଆଇ କଲ୍ ୟୁ। ହଁ ତୁମେ ମୋତେ ଫୋନ୍ କରିପାରିବ ଏହାକୁ ଆମେ ଇଂଲିଶରେ କହିବା ୟେସ୍ ୟୁ କ୍ୟାନ୍ କଲ୍ ମି ୟେସ୍ ୟୁ କ୍ୟାନ୍ କଲ୍ ମି। ତୁମେ ବ୍ୟସ୍ତ ଅଛ କି ଆର୍ ୟୁ ବିଜି ଆର୍ ୟୁ ବିଜି। ମୁଁ ସବୁବେଳେ ଫ୍ରି ଅଛି ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ଅଲୱେଜ୍ ଫ୍ରି ଆଇ ଏମ୍ ଅଲୱେଜ୍ ଫ୍ରି। ଏହା ଠିକ୍ ନୁହେଁ ଇଟ୍ସ ନଟ୍ ଫେୟାର୍ ଇଟ୍ସ ନଟ୍ ଫେୟାର୍। ମୁଁ ବୁଝିପାରୁନାହିଁ ଏହାକୁ ଆମେ ଇଂଲିଶରେ କହିବା ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ। ମୋତେ ସେଇଟା ଦିଅ ଗିଭ୍ ମି ଦ୍ୟାଟ୍ ଗିଭ୍ ମି ଦ୍ୟାଟ୍। ମୁଁ ଏହା ଫେରେଇ ଦେବି ଏହାକୁ ଆମେ ଇଂଲିଶରେ କହିବା ଆଇ ୱିଲ୍ ରିଟର୍ନ ଇଟ୍ ଆଇ ୱିଲ୍ ରିଟର୍ନ ଇଟ୍। ତୁମେ ମୋତେ ପଠାଇ ପାରିବ କି କ୍ୟାନ୍ ୟୁ ସେଣ୍ଡ ମି କ୍ୟାନ୍ ୟୁ ସେଣ୍ଡ ମି। ମୁଁ କରିପାରିବି ଏହାକୁ ଆମେ ଇଂଲିଶରେ କହିବା ଆଇ କ୍ୟାନ୍ ଡୁ ଆଇ କ୍ୟାନ୍ ଡୁ। ମୁଁ କରିପାରିବି ନାହିଁ ଏହାକୁ ଆମେ ଇଂଲିଶରେ କହିବା ଆଇ କ୍ୟାନଟ୍ ଡୁ ଆଇ କ୍ୟାନଟ୍ ଡୁ। ମୋର ଗୋଟେ ପେନ୍ ଦରକାର ଏହାକୁ ଆମେ ଇଂଲିଶରେ କହିବା ଆଇ ନିଡ୍ ଏ ପେନ୍ ଆଇ ନିଡ୍ ଏ ପେନ୍। ଦେଖିକି ଚାଲ ଏହାକୁ ଆମେ ଇଂଲିଶରେ କହିବା ୱାକ୍ କେୟାରଫୁଲି ୱାକ୍ କେୟାରଫୁଲି। କଥାବାର୍ତ୍ତା ବନ୍ଦ କର ଏହାକୁ ଆମେ ଇଂଲିଶରେ କହିବା ଷ୍ଟପ୍ ଟକିଂ ଷ୍ଟପ୍ ଟକିଂ।
ଭଲ ଉପାୟ କିମ୍ବା ଭଲ ବିଚାର। ଗୁଡ୍ ଆଇଡ଼ିଆ। ଗୁଡ୍ ଆଇଡ଼ିଆ। ମୋତେ ଫେରାଇ ଦିଅ। ଗିଭ୍ ମି ବ୍ୟାକ୍। ଗିଭ୍ ମି ବ୍ୟାକ୍। ମୋ ଘର ପାଖକୁ ଆସ। ଏହାକୁ ଆମେ ଇଂଲିଶରେ କହିବା କମ୍ ନିୟର୍ ଟୁ ମାଇ ହୋମ୍। କମ୍ ନିୟର୍ ଟୁ ମାଇ ହୋମ୍। ହୁଏତ ମୁଁ ଆସିବି। ଏହାକୁ ଆମେ ଇଂଲିଶରେ କହିବା ମେ ବି ଆଇ ୱିଲ୍ କମ୍। ମେ ବି ଆଇ ୱିଲ୍ କମ୍। କିଛି ପାଣି ଆଣ। ଏହାର ଇଂଲିଶ କ'ଣ ହେବ କମେଣ୍ଟରେ ଲେଖନ୍ତୁ।